ମାଇସେଲ୍ଫ ସ୍ମୃତିରେଖା ସାହୁ। ମୁଁ ମା ତାରିଣୀ ରେସିଡେନ୍ସିଆଲ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଆଉ ଟେନ୍ଥରେ ମୋର 77% ଥିଲା, ଆଉ କମିଯାଇଥିଲା। ମନ ଦୁଃଖ ଥିଲା କି ମାର୍କ କମିଗଲା। ତାପରେ +2 ଆଡ଼ମିସନ୍ କଲି ଏ କଲେଜରେ। ଆଉ ଏଠି ପାଠ ପଢ଼ା ଯେମିତି ଭଲ, ଫାଷ୍ଟ ମୋତେ ଲାଗିଲା କି ମୁଁ ପାରିବିନି, ସାଇନ୍ସ ନେଇଛି, ପାରିବିନି। ତାପରେ ଏଠି ସାର୍ ମ୍ୟାମ୍ ବହୁତ କୋପରେଟ୍ କଲେ କି ପାରିବୁ, ପାରିବୁ। ଆଉ ଏଠି ହେଲା ସବୁ ସବଜେକ୍ଟରେ ସବୁ ଡାଉଟ୍ କ୍ଲିୟର୍ ସବୁ ସାର୍ ମ୍ୟାମ୍ ମାନେ କରନ୍ତି। ଆଉ ଏମିତି ତାପରେ ସବୁ ସେକେଣ୍ଡ ଇୟର୍ଟା ସାର୍ ଏମିତି ପଢ଼ିଲୁ। ତାପରେ ଏକ୍ଜାମ୍ ଯେତେବେଳେ ପାଖେଇ ଆସିଲା, ଲାଗିଲା କି ଆଉ ଏତେ କୋର୍ସ ଗୁଡ଼ା କେମିତି ସାରିବୁ, କ'ଣ କରିବୁ, ଟେନସନ୍ ଆସିଲା ଯେତେବେଳେ। ତାପରେ ସାର୍ ମ୍ୟାମ୍ ମାନେ ଆମକୁ କୋପରେସନ୍ କଲେ, ସିଲେକ୍ସନ୍ ଦେଲେ, ଏଇଗୁଡ଼ା ପଢ଼, ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଏଇଗୁଡ଼ା ପଢ଼ିଲେ ଏକ୍ଜାମ୍ରେ ଆସିବ, ଆଉ ଡରିଲେ କିଛି ହେବନି। ସେ ଆମକୁ କୋପରେଟ୍ କଲେ। ତାପରେ ଏକ୍ଜାମ୍ ମାସେ ମାସେ ଦେଢ଼ ମାସ ଥିଲା, ଆମେ ଷ୍ଟାର୍ଟ କଲୁ ପଢ଼ା, ରିଭିଜନ୍ ସବୁ। ସାର୍ ମ୍ୟାମ୍ ମାନେ ବି ବ୍ୟସ୍ତ ଥିଲେ, କେମିତି ଆମ ଛୁଆ କଲେଜ ନାଁ ରହିବ, କେମିତି ଆମ ଛୁଆ ଭଲ ପରସେଣ୍ଟେଜ୍ ରଖିବେ। ସମସ୍ତେ ଆମଠୁ ବି ଅଧିକ ସାର୍ ମ୍ୟାମ୍ ମାନେ ବ୍ୟସ୍ତ ଥିଲେ। ଆଉ ଚେୟାରମ୍ୟାନ୍ ସାର୍, ସେ ବି ବହୁତ କଲେଜକୁ ଆସିକି ସବୁ ଦେଖନ୍ତି, କେମିତି କ'ଣ କଲେଜର ସବୁ ବୁଝନ୍ତି। ପ୍ରିନ୍ସିପାଲ୍ ସାର୍, ସିଏ ବି ବହୁତ ଭଲ, ସିଏ ଆମକୁ ସବୁବେଳେ କୋଅପରେଟ୍ କରନ୍ତି। ଆଉ ଟେନ୍ଥରେ 77% ରଖିକି +2 ରେଜଲ୍ଟରେ 94% ରଖିଲି। ଘର ଲୋକ ବି ବହୁତ ଖୁସି ହେଇଥିଲେ, ଆଉ ସାର୍ ମ୍ୟାମ୍ ମାନେ ବହୁତ ଖୁସି ହେଲେ। ଆଉ ଏମିତି କଲେଜର ପ୍ରାଉଡ଼ ହେଇଗଲା। ଆଉ ମୁଁ ଆଶା କରିକି ଆମ ପରେ ଯେଉଁ ବ୍ୟାଚ୍ ଅଛନ୍ତି, ସେମାନେ ମଧ୍ୟ ଏମିତି କଲେଜର ନାଁ ରଖିକି ଆଗକୁ ଧୀରେ ଧୀରେ ଉନ୍ନତି କରନ୍ତୁ, ଆଉ ସବୁବେଳେ ଏମିତି କଲେଜର ନାଁ ହଉ। ଏତିକି ବି, thank you.